ବନ୍ୟା ଜଳ କମିଲା, ହେଲେ ଚାଷୀଙ୍କ ପାଇଁ ଦୁର୍ଦ୍ଦଶା ବଢ଼ିଲା। ଏକର ଏକର ଫସଲ ଜଳମଗ୍ନ, ପାଣିରେ ପଡ଼ି ରହି ବ୍ୟାପକ ଫସଲ ନଷ୍ଟ। ମୁଣ୍ଟ ଚାଳ ତୁଣ୍ଟରେ ମାରି ଚାଷ କରିଥିଲେ, ହେଲେ ସବୁ ଉଜାଡ଼ି ଦେଲା ଲଘୁଚାପ ବର୍ଷା। ନୟାଗଡ଼ର ଗଣିଆ, ଭାପୁର ଓ ଖଣ୍ଡପଡ଼ାର ହଜାର ହଜାର ହେକ୍ଟର ଚାଷ ଜମି ଏବେ ବନ୍ୟା ପାଣି ଘେରରେ। ପୋଟଳ, ବାଇଗଣ, ଭେଣ୍ଡି, କଲରା, ମକା ଓ କାକୁଡ଼ି ଆଦି ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚଳିତ ବନ୍ୟାରେ ଜିଲ୍ଲାରେ 1312 ହେକ୍ଟର ଜମିରେ ଫସଲ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏବେ ବି ଅଧିକାଂଶ ସ୍ଥାନରେ 3-4 ଫୁଟ ଉଚ୍ଚର ବନ୍ୟା ପାଣି ଜମି ରହିଛି, ଫଳରେ ଜିଲ୍ଲାରେ ଫସଲ କ୍ଷୟକ୍ଷତି ବୃଦ୍ଧି ହେବା ନେଇ ଆଶଙ୍କା ରହିଛି। 8 ଦିନ ହେଲା ଧାନ ବୁଡ଼ିକି ରହିଲାଣି, ପୁରା ଧାନ ପଚିକି ନଷ୍ଟ ହୋଇଗଲାଣି, ଆଉ ତାର କ୍ଷୟକ୍ଷତି ଦିଆଯାଉ, ଆଉ ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି ସେଟାକୁ ମଧ୍ୟ ସରକାର ପ୍ରାଧାନ୍ୟ ଦେବା ଦରକାର। ଆମେ ସବୁ ଋଣ କରିକି ଆଣି ଧାନ ସବୁ ଲଗେଇଥିଲୁ, ବୁଣିଥିଲୁ, 8-10 ଦିନ ପାଣି ବୁଡ଼ିକି ରହିଲାଣି, ଏହାକୁ ଧାନ ହେବ କି? ଯଦି କିଛି ସରକାରଙ୍କ ସାହାଯ୍ୟ ମିଳିବ ତାହେଲେ ଚାଷୀ କୂଳ କିଛି ଉପକୃତ ହେବେ, ନହେଲେ ନାହିଁ ଏମିତି ହତାଶ ହେଇ ରହିବେ କ'ଣ? ବର୍ତ୍ତମାନ ଯେହେତୁ ପାଣି ଛାଡ଼ି ନାହିଁ, ବର୍ତ୍ତମାନ ରିସିଟ୍ କରୁଛି, ତେଣୁ ପାଣି ଛାଡ଼ିଲା ପରେ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଏଗ୍ରିକଲ୍ଚର୍ ଡିପାର୍ଟମେଣ୍ଟ ତାଙ୍କର ଚାଷ ଜମିର କ୍ଷୟକ୍ଷତି, ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ଯଦି ଘର କିଛି କ୍ଷତିଗ୍ରସ୍ତ ହୋଇଥିବ ତାହାର କ୍ଷୟକ୍ଷତି, ଏବଂ ଯଦି ବାଲିଚର ହୋଇଥାଏ ତାହେଲେ ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ ଏଗ୍ରିକଲ୍ଚର୍ ଡିପାର୍ଟମେଣ୍ଟ ମିଶି ମିଳିତ ଭାବରେ ଆକଳନ କରିବେ। କଲାପରେ ସରକାରୀ ଭାବରେ ଯାହା ସହାୟତା ଦିଆଯିବା କଥା ଚାଷୀମାନଙ୍କୁ ଦିଆଯିବ। ଏବେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। 4 ଦିନ ବିତିଗଲା, ଚାଷ ଜମିରେ ସେମିତି ପାଣି ଜମି ରହିଛି, ଆଖି ଆଗରେ ଫସଲ ନଷ୍ଟ ଦେଖି ଉପାୟ ଶୂନ୍ୟ ଚାଷୀ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକରେ ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଛି, ଜମିରେ ଧାନ ଓ ପନିପରିବା ସବୁ ପାଣିରେ ବୁଡ଼ି ରହିଛି। ବଡ଼ସାହି ବ୍ଲକର 30 ପଞ୍ଚାୟତର 4,990 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବନ୍ୟା ଜଳରେ ପ୍ରଭାବିତ ହୋଇଥିବା ସମସ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦେବେ ବୋଲି ବଡ଼ସାହି କୃଷି ସୂଚନା ଅଧିକାରୀ ସୂଚନା ଦେଇଛନ୍ତି। ଚାଷ ବ୍ୟବସ୍ଥା ସାଙ୍ଘାତିକ ହୋଇଯାଇଛି, ଏଇ ଆମର କରୋନା ପାଇଁ ଯେ ପରିସ୍ଥିତି ଆମେ ଯେ ଗଲା, ସେ କରୋନା ପାଇଁ ଆମେ ଧାର ଉଧାର କରି ଚାଷ କରିଥିଲେ, ତାପରେ ଯେ ବିଲ ଶୁଖିଗଲା, ମୌସୁମୀ ବାୟୁ ଠିକ୍ ଆସିଥିଲା, ତାପରେ ଯେ ବନ୍ୟା ହେଲା, ଧାନ ତଳିତଳାନ୍ତ ହୋଇଯାଇଛି, ପଚି ତଳ ଧାନ ସବୁ ପଚିଯାଇଛି, ଅବସ୍ଥା ନାହିଁ ଧାନରେ। 986 ହେକ୍ଟର ସବମର୍ଜ ହୋଇଛି ଏବଂ ନନ୍ ପ୍ୟାଡ଼ି 104 ହେକ୍ଟର ଏମିତି ପାଣି ସବମର୍ଜ ହୋଇଯାଇଛି, ଟୋଟାଲ 4,990 ହେକ୍ଟର ସବମର୍ଜ ହୋଇଛି। ଏଇଟା ପ୍ରାରମ୍ଭିକ ରିପୋର୍ଟ, ତାପରେ ଯାହା ଆସିବ ପାଣି ଛାଡ଼ିଲା ପରେ ଆମେ ଅପେକ୍ଷା କରିଛୁ, ଯାହା ସର୍ଭେ କଲାପରେ ଜଏଣ୍ଟ ସର୍ଭେ ହେବ, ଆର୍ଆଇ ସହିତ ତହସିଲରେ ଅର୍ଡ଼ର କରିବେ, ହେଲେ ଆମେ ଫାଇନାଲ ରିପୋର୍ଟ ଦେବୁ। ପୂର୍ବରୁ ସ୍ୱଳ୍ପ ବୃଷ୍ଟି ଓ ୟୁରିଆ ସାର ଅଭାବ ନେଇ ଚାଷୀମାନେ ନାହିଁ ନଥିବା ସମସ୍ୟା ଭୋଗୁଥିବା ବେଳେ ଏବେ ବନ୍ୟା ଜଳ ଯୋଗୁଁ ଫସଲ ଉଜୁଡ଼ିଯିବା ଚାଷୀଙ୍କ ନିଦ ଘଚାଇ ଦେଇଛି। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରା ଓ ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।